ଗାଜିଆବାଦର ଖୋଡ଼ା କଲୋନୀର 17 ବର୍ଷର ଗୋଟେ ଟୋକା ଯାହାର ନାଁ ସୂର୍ଯ୍ୟ ପ୍ରତାପ ଚୌହାନ, ତାର ନିଜର ହିଁ କିଛି ମୁସଲିମ ସାଙ୍ଗମାନେ ହିଁ ତାକୁ ମାରିଦେଲେ। 28 ମେ ଦ୍ୱିପହର ପାଖାପାଖି 3:30ରେ ଗାଜିଆବାଦର ଖୋଡ଼ା ପୋଲିସ ଷ୍ଟେସନ ଏରିଆରେ ଥିବା ନବନୀତ ବିହାର କଲୋନୀରେ ଏହି ଘଟଣା ହେଇଛି। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆସିଦ ଏବଂ ତାର ସହଯୋଗୀ ସୂର୍ଯ୍ୟଙ୍କୁ ଘେରେଇ ପଚାରିଲେ, ଛେଳି କଟା ହେବା କେବେ ଦେଖିଛୁ? ଆସେ ଦେଖେଇବୁ କହି ଛୁରୀରେ ସୂର୍ଯ୍ୟଙ୍କୁ ଆଟାକ୍ କଲେ। ଗୁରୁତର ଅବସ୍ଥାରେ ସୂର୍ଯ୍ୟଙ୍କୁ ପାଖରେ ଥିବା ହସ୍ପିଟାଲରେ ଆଡମିଟ୍ କରାଗଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସେ ପ୍ରାଣ ହରାଇଲେ। ପ୍ରାଥମିକ ତଦନ୍ତ ଅନୁଯାୟୀ ପ୍ରାୟ 8 ମାସ ପୂର୍ବରୁ ସୂର୍ଯ୍ୟ ଏବଂ ଅସଦ ମଧ୍ୟରେ କୌଣସି କଥାକୁ ନେଇ ଶତ୍ରୁତା ଥିଲା, ଯେଉଁଥିପାଇଁ ଏହି ପ୍ରତିଶୋଧ ନିଆଯାଇଛି। ପୋଲିସ ଏପର୍ଯ୍ୟନ୍ତ 3 ଜଣ ଅଭିଯୁକ୍ତ ଫରହାନ, ଆସିଫ ଏବଂ ନବାବକୁ ଗିରଫ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଆସିଫ ଏବେ ବି ଫେରାର ଅଛନ୍ତି।